ହାଇ ସାଙ୍ଗମାନେ, ଏଇଟା ଗୋଟେ ନୂଆ ବ୍ଲଗ୍ ଆମର, ବିଲ ପରିଦର୍ଶନ। ସମସ୍ତେ ଅଛନ୍ତି, ଖାଲି ବାବର ନାହିଁ। ବୁଲି ଖରା ପ୍ରବଳ ହେଉଛି ପୁରା। ଦେଖୁନ କେମିତି ହେଇଗଲୁଣି, ପୁରା ମୁହଁ ଫୁହଁ ପୁରା କଳା ପଡ଼ିଗଲାଣି। ଆଉ ବୁଲିକି ବାଡ଼ି ସଫା କରୁଛୁ, ଆଉ ଏଇ ସବୁ କାମ ଚାଲିଛି ଆମର। ଆଉ ଏ ଆମ ବାଡ଼ି, ବାଡ଼ିରେ କାମ କରୁଛୁ, ବୁଲିକି ସଫାସଫି କାମ କରୁଛି। ଖରା ଏମିତି ଆଜି ପୁରା ବାଧୁଛି। ଛୁଟି ରହିଥିଲି, ମୁଁ ଭାବିଥିଲି ଆଜି ସବୁ କାମ କରିଦେବି, କିନ୍ତୁ ଦେଖିଲା କିଛି କରିପାରିଲିନି। କଷ୍ଟ ହେଉଛି, ନୁଚିକି ଚାପି ଯାଉଛି ଏଇଠି ବାଡ଼ିରେ ଆସିକି। ଆଉ ଘରେ ଯେତେବେଳେ ଆସୁଛନ୍ତି, ମୁଁ ଟିକେ ପଳାଉଛି ବାହାରକୁ, କ'ଣ ନା କାମ କରୁଛି। ଆଉ ଏଇ ଛାଇରେ ଆସିକି ବସିଛି। ଆମ୍ବ ତୋଟା, ଆମ୍ବ ତୋଟା ଖରାଦିନେ କେମିତି ଲାଗେ, ଗାଁ ଭାଇ ହେରିକା ସବୁ ଜାଣିଥିବେ। ଗାଁରେ ଯେଉଁ ଆମ୍ବ ତୋଟା, ବାଡ଼ି, ବିଲ, ଖରାଦିନେ ସେ ପବନ ଦେଉଥିବ, ତା ମଜା ଅଲଗା। ସାହି ପିଲାଙ୍କୁ ଧରିକି ବାଡ଼ିରେ ଆସିକି ପଲ୍ହା କରିକି ଖରାଦିନେ ରହିଥିଲୁ। ମାଲୋ, ଡରିଗଲି। କାହିଁ କହିଲେ? ଓ, ସେଠି କ'ଣ ଗୋଟେ ସମାଧି ଦେଖ, ମୋ ବ୍ୟାକ୍ ପଟରେ ସମାଧି। ଏହାକୁ ଦେଖିକି ଡରିଗଲି ମୁଁ। ବହୁତ ସାହସିଆ ପିଲାଟା ତ, ସେଇଥିପାଇଁ ଭୂତ ବ୍ଲଗ୍ କରୁଛି। ମୁଁ ବେଶୀ ସାହସିଆ, ସେଇଥିପାଇଁ ସେଇଟାକୁ ଚୁଜ୍ କଲି। ଏଇ ବାଡ଼ି କାମ ଚାଲିଛି, ବ୍ଲଗ୍ କରୁଛି। ଆଉ ବାଡ଼ି ଘର ଏଇସବୁ ଦେଖାଉଛି। ଆମର ତ ସବୁଦିନ ଗୋଟେ ଗୋଟେ ହେଉଛି। କେଉଁଦିନ ଆତୁଆ ପରା, କେଉଁଦିନ ତେନ୍ତୁଲି ପରା, କେଉଁଦିନ ଆତୁଆ ପରା ଆଉ ଓଉ ପରା, ଏଇସବୁ ଭିଡ଼ିଓ। କେତେ ଆଉ ବୁଝେଇବି ମୋ ମନକୁ, ତୁ ଥରେ ଆରେ ଆ। ଇଏ ତେନ୍ତୁଲି ଖାଇବାରେ ଭାରି ବ୍ୟସ୍ତ। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ଇଏ ତେନ୍ତୁଲି ଖାଇବାରେ ବ୍ୟସ୍ତ। ହାରାହାରି କେଜିଏ ଖଣ୍ଡ ତେନ୍ତୁଲି ଖାଇସାରିଲେଣି। ସେ ପଛ ପିଲାଟା ଏ ହେ, ଏ ପଛରେ ଲୁଚି ଲୁଚି କାଟୁଛି ମାନେ, ଓହୋ। ପେଟ କାଟିଲାଣି କିନ୍ତୁ ଲୋଭ ଛାଡୁନି, ତେନ୍ତୁଲି ଖାଉଛି। ଦେଖୁଛ ନା, ସେ ଝାଡ଼ା ଗଲାଣି ନା କଣ? ଝାଡ଼ା ଯିବୁ କି ଭାଇ? ହଁ, ବୋତଲ ନାହିଁ। ବୋତଲ ନାହିଁ। ଘରୁ ଆଣିକି ଆସେ। ତେନ୍ତୁଲି ଖାଇ ଖାଇକି ଝାଡ଼ା ଗଲାଣି। ଘରୁ ଆଣିକି ଆସେ। ଚିନ୍ତା କରୁଥା, ଆମେ ସକାଳୁ ତେନ୍ତୁଲି ପାରୁଥିଲୁ। ମୁଁ ତେନ୍ତୁଲି ପାରିକି ବାଡ଼ି ଘର କାମ କରୁଛି, ଆଉ ଖରା ହେଉଛି ବୋଲି ଟିକେ ଏଇଠି ବାଡ଼ିରେ ଛାଇରେ ଆସିକି ଲୁଚି ଯାଉଛି। ସିଏ ତେନ୍ତୁଲି ଖାଇ ଖାଇକି ଲାଷ୍ଟକୁ ହେଇ ପଳେଇଲା। ହେଇ କହୁଛି ମୁଁ ଝାଡ଼ା ଯିବି। ହଁ, ବାଏ ବାଏ।